ନମସ୍କାର ବନ୍ଧୁଗଣ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ଏଜୁକେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁପେଡ଼ି ନାମକ ଗୋଟିଏ ବାକ୍ସ ମିଳିଅଛି। ଏହି ବାକ୍ସରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ସାମଗ୍ରୀମାନ ରହିଅଛି। ଆସନ୍ତୁ, ଆଜି ଆମେ ଏହି ଶିକ୍ଷଣୀୟ ସାମଗ୍ରୀ ଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକୁ କିପରି ବ୍ୟବହାର କରାଯିବ ସେ ବିଷୟରେ ବୁଝିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ବାଦ୍ୟଯନ୍ତ୍ର ଖଞ୍ଜଣି। ଶିକ୍ଷଣ କାର୍ଯ୍ୟ: ଛୋଟ ଦଳ ଓ ବଡ଼ ଦଳରେ ଯୋଡ଼ି ଛୋଟ ଦଳ ଓ ବଡ଼ ଦଳରେ କରାଯାଇପାରେ। ଉଦ୍ଦେଶ୍ୟ: ବାଦ୍ୟଯନ୍ତ୍ରରୁ ଉତ୍ପନ୍ନ ଧ୍ୱନିର ପାର୍ଥକ୍ୟକୁ ଜାଣିବା। ଅଙ୍ଗଭଙ୍ଗୀ ସହିତ ଗୀତ ଗାଇ ସଙ୍ଗୀତର ତାଳେ ତାଳେ ମଜା କରିବା। ସଙ୍ଗୀତର ଭାବନାକୁ ଉତ୍ସାହିତ କରିବା। ଶ୍ରବଣ ଦକ୍ଷତା ବୃଦ୍ଧି କରିବା ଏବଂ ବିଭିନ୍ନ ଶବ୍ଦକୁ ବାରି ଶ୍ରବଣ ଶକ୍ତିର ବିକଶିତ କରିବା। ଇନ୍ଦ୍ରିୟର ବିକାଶରେ ସାହାଯ୍ୟ କରିବା। ବ୍ୟବହାର କରିବାର ପ୍ରଣାଳୀ: ଏଗୁଡ଼ିକ ହେଉଛି ତାଳବାଦନ ବାଦ୍ୟଯନ୍ତ୍ର। ଏଗୁଡ଼ିକ ଛୋଟ ଏବଂ ବଡ଼ ଦଳରେ ବ୍ୟବହାର କରାଯାଇପାରେ। ଉଦାହରଣ ସ୍ୱରୂପ, ଶିକ୍ଷକ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ରରେ ଶିକ୍ଷଣ କାର୍ଯ୍ୟ ସମୟରେ ତାଳ ସୃଷ୍ଟି କରିବେ ଏବଂ ତାଳ ପାଇଁ ବାଦ୍ୟ ବଜାଇବେ। ଛୋଟ ପିଲାମାନେ ବାଦ୍ୟର ତାଳେ ତାଳେ ଆଗକୁ ଯିବେ। ଶିକ୍ଷକ ଗୋଟିଏ ଶିକ୍ଷଣ କାର୍ଯ୍ୟରୁ ଅନ୍ୟ ଶିକ୍ଷଣ କାର୍ଯ୍ୟକୁ ଯିବା ସମୟରେ ଏବଂ ପାରମ୍ପରିକ ସମୟରେ ମଧ୍ୟ ଖଞ୍ଜଣି ବ୍ୟବହାର କରିପାରିବେ। ଏହା ସହିତ ବାହାରେ ଖେଳୁଥିବା ସମୟରେ ଓ ଗୀତ ଗାଇବା ସମୟରେ ବ୍ୟବହାର କରିପାରିବେ। ଶିକ୍ଷକ ପିଲାମାନଙ୍କୁ ସକ୍ରିୟ ଶାରୀରିକ ଖେଳ, ସଙ୍ଗୀତ ଏବଂ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଖଞ୍ଜଣିରେ ଖେଳିବାକୁ ଏବଂ ବଜାଇବାକୁ ଉତ୍ସାହିତ କରିବେ। ଭିନ୍ନତା: ବାଦ୍ୟଯନ୍ତ୍ର ସଂଗ୍ରହ କରି ବ୍ୟବହାର କରନ୍ତୁ ଏବଂ ବଡ଼ ପିଲାମାନଙ୍କୁ ମଧ୍ୟ ନିଜେ ବାଦ୍ୟଯନ୍ତ୍ର ତିଆରି କରିବାରେ ସାମିଲ କରନ୍ତୁ। ଆମେ ସଙ୍ଗୀତ ପାଇଁ କ୍ଷେତ୍ର ପ୍ରସ୍ତୁତ କରିପାରିବା ଏବଂ ପିଲାମାନଙ୍କୁ ଛନ୍ଦ, ତାଳ ଓ ଲୟ ଉପଭୋଗ କରିବାକୁ ଦେଇପାରିବା। ନିଜେ ବାଦ୍ୟଯନ୍ତ୍ରକୁ ବଜାଇବା ଓ ବିଭିନ୍ନ ସ୍ୱର ଖୋଜିବା।